तो बैस बैस हेलाचे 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 संतोष पटेल राधा इसलिए राधा
ବର୍ଷଙ୍କର ବରାତ ତ ଆରମ୍ଭ ହେଇଯାଇଛି ବିଲକୁଲ। ଆଉ ଆମର ସାଙ୍ଗେ ବର୍ତ୍ତମାନ ଅଛନ୍ ଭୋଲାନାଥ ଭାଇ। ଆଉ ସେ କିଛି ଯେନ୍ ଆମର ଭଙ୍କର ସାଙ୍ଗେ ଯେତିକିଟେ ତାର ମାନେ ଶିବଗଣ ଯାଉଛନ୍ ଯେନ୍ ମାନେ କି କଳାକାର ଯେନ୍ତା କି ତୁମର ଦୁଲଦୁଲିରୁ ଆରମ୍ଭ କରିକରି ଘଣ୍ଟ ଶଙ୍ଖ ସବର ନାଚ ସମ୍ପର୍ଦା ଅନେକ ଗୁଡ଼ିଏ କଳା ସଂସ୍କୃତିରୁ ବଞ୍ଚେଇ ରଖବାର୍ ଲାଗି ଯେନ୍ ଯାତ୍ରାର ଆରମ୍ଭ ହେଉଛି ସବୁଆଡ଼ୁ ଆସୁଛନ୍। ଛତିଶଗଡ଼ରୁ ଆସିଛନ୍, ରାୟଗଡ଼ରୁ ଆସିଛନ୍, ବହୁତ ଉପନାଚ ଆମର ଆସାମ ଭିଉ ଡ୍ୟାନ୍ସ କଲକତା ଡ୍ୟାନ୍ସ ବହୁତ ଆଡ଼ୁ ଆସିଛନ୍। ଆଉ ଆମେ ତ ଜାନବାର୍ କେ ଷଷ୍ଠୀର ଚାନ୍ଦାମ ଆଉ ଷଷ୍ଠୀରେ ଲାଗବାରଟା ଜନମ ହେଲା ଦିନ ଆଜ୍ଞା। ଆଚ୍ଛା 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 ଆଚ୍ଛା। ତ ଏ ଯେନ୍ ଯାତ୍ରା ପାର୍ଟି ଯେନ୍ ଆସିଛନ୍ ଏମାନଙ୍କର ସବୁ ରହିବା ଖାଇବା ସବୁ ଆସିବାର ବିଲକୁଲ ଯିବାର ସବୁ ଖର୍ଚ୍ଚ ବୋଧେ ଆମର କମିଟି କମିଟି ଯାତ୍ରା ବହନ କମିଟି। କରିছে। ଆଉ ଲୋକମାନେ ଏଇଟା ହାରାହାରି କେତେ ଖର୍ଚ୍ଚ ଆଡ଼େ ହେଇଯାଉଥିବା ଗୋଟେ ଯାତ୍ରାରେ ମାନେ ଗତ ବର୍ଷର ହିସାବରେ 15 ଧରିକିରି ଚାଲ 15 ଲକ୍ଷ 15 ଗୋଟେ ଯାତ୍ରା। ଆଚ୍ଛା ସେନ୍ତା ଫେର ଅଲଗା ପଡ଼ାର ଫେର ଅଲଗା ସବୁ ଖର୍ଚ୍ଚ। ଆଡ଼ୁ ଏନ୍ତା ହଉଛେ। ତାପରେ ଏବେ ତୁମର ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି କିଛି ଆସୁଛି ବି ଫଣ୍ଡ ମାନେ ଯାତ୍ରା ବହୁତ ବଢ଼ିଆ ଚାଲିଛି ଆଉ ବଢ଼ିଆ ଚାଲବା ଆଗକେ ବି। ଆଉ ସମ୍ବଲପୁର ସହରର ପବ୍ଲିକ ମାନେ ତାପରେ ବାକି- ପାନି ହେଲେ ଇଲେକ୍ଟ୍ରିର ପାର୍ଟି ହେଲେ ଏମାନଙ୍କର ସହଯୋଗ ସବୁ କେନ୍ତା ରହୁଛି ସବୁ ବହୁତ ବଢ଼ିଆ ଅଛି। ସମସ୍ତେ ସମସ୍ତେ ପ୍ରଶାସନର ବି କୋଅପରେସନ ବି ରହୁଛି। ତାରପରେ ତ ଷଷ୍ଠୀ ବେଲେ ନନପଡ଼ାକେ ଜନା ଯାଏସି କାରଣ ବାସି ଦୁଲଦୁଲି ଆରମ୍ଭ ହେସି ନନପଡ଼ାରୁ ଷଷ୍ଠୀର। ଆଚ୍ଛା ସମଗ୍ର ପଶ୍ଚିମ ଓଡ଼ିଶାରେ ଶୀତଳ ଷଷ୍ଠୀ ଆଗରୁ 2ଟା ହେଉଥିଲା 3ଟା ହେଉଛି 3ଟାରୁ ଏବେ 30ଟା ହେଲାନ 30ଟାରୁ 30,000 ବି ହେବା। କିନ୍ତୁ ବାସି ଷଷ୍ଠୀର ଦୁଲଦୁଲି ବେଲେ ନନପଡ଼ାରୁ ଆଉ ସରସି ଦୁଲଦୁଲି ଷଷ୍ଠୀର ବେଲେ ନନପଡ଼ାରୁ। ତ ଦୁଲଦୁଲିର ସାଙ୍ଗେ ଆଗ ଯେନ୍ତା ଆମର ଯାତ୍ରା କିନ୍ନର ମାନେ ଯେନ୍ ନାଚ କରୁଥିଲେ ସେଟା ତ ଏବେ ଆଉ ଦେଖବାର କେ ନାଇଁ ମିଲବା। ବହୁତ କମ୍ କରିଦେଲେ ନା ଆମର ତ এই জয়েন্ট কমিটি বালে কেন না আনি বাকি মানে কে আনতুবা কাଣା মার্কেটরে দিশুছন হেলে ବି আগর মানকর অপেক্ষা বহুত কম দিশু। তার কারণ কানা কিছু হেন্তা আছে ସେମାନେ ମାହୋଲ ପୁରା ଖରାପ କରିଦେଉଛନ୍ ପରିବେଶଟାକେ ଯେନ୍ଟାକି ଅସହାୟ ଜିନିଷକେ। ବାକି ଯାତ୍ରାଟା ଆମର ଯେନ୍ତା ତାର ମାନେ ସୁରୁଖୁରୁରେ ଚାଲବା ସୁରୁଖୁରୁରେ ଚାଲବା ଚାଲୁଛେ। ବାବାର ଯାତ୍ରା କିଏ ଅଟକାବା କାଁ ହେଲା କିଏ ହେତା କି କିଏ ଅଟକେଇ ପାରିଛି ଅଟକିବା। ଆଚ୍ଛା ଭଲ ବାବୁ ହଉ ଆଉ କିଛି ହେନ୍ତା ଅଭିଜ୍ଞତା ଅଛି ଯେନ୍ଟା ତାର ମାନେ ଲୋକମାନଙ୍କୁ ନାଇଁ ଜନେଇ କିନ୍ତୁ ମନ ଭିତରେ କିଛି ହେନ୍ତା ରହିଯାଇଛି ବାବାଙ୍କ କମ୍ ବେଶୀ ସବୁବେଳେ ଚାଲିଥିସି ଆଉ ରହବା ବି। କିଛି ଲୋକ ଆସିକରି ବାବାଙ୍କୁ କିଛି ମାନସିକ କରସନ୍ କିଛି ଲୋକଙ୍କର ଏନେ ଦର୍ଶନ କଲେ ବାବା ତ ଖୁଲେ ହାତ ଦେନେ ବାଲା ଝିଅ ବିହା ବି ଠିକ ହେଇଯାଇଛି ହେନ୍ତା କିଛି ବହୁତ କିଛି ହଉଛି। ଗୋଟେ ଯୋଡ଼େ କିଛି ଘଟଣା କହିପାରିବେ? ବାବାଙ୍କର ଘଟଣା ଆଉ ନରସିଂହ ବାବାକୁ ଆମର ନଦୀର ମଝିରୁ ବୁଢ଼ା ମାନେ ଆନିଛନ୍ ଯେତେବେଳେ ବନ୍ୟା ସମୟରେ ବର୍ଷା ମାସ ଆଷାଢ଼ ଶ୍ରାବଣ ଏନ୍ତା ଟାଇମ୍ର ବନ୍ୟା ସମୟରେ ପେକ୍ ପାନି ଯେତେବେଳେ ନଦୀରେ ଉଛୁଲୁଥିଲା ଏବେ ରିଙ୍ଗ ରୋଡ୍ ନୁହେଁ ଆଗର ନଦୀ ଅସହାୟ ଜିନିଷ 3 ଧାରରେ ପାନି ଯାଉଥିଲା ସେନୁ ମଝିରେ ଯେତେବେଳେ ପାନି ଯେତେବେଳେ ପେକ୍ ଭରିଥିଲା। ଆଚ୍ଛା ନରସିଂହ ମହାପ୍ରଭୁଙ୍କର ଏଇ ବରାତିରେ କାଣା ଭୂମିକା ରହିଛି ତାଙ୍କର? ତାଙ୍କର ତ ବହୁତ ବଡ଼ ଭୂମିକା। ନ୍ୟୁତା ଦେଇଗଲା ବେଲେ ବି ସବୁ ଦେବା ଦେବୀ ସମସ୍ତଙ୍କୁ ନ୍ୟୁତା ଦେଇ ନିମନ୍ତ୍ରଣ କରିବେ ବିହାଘର ତ ସେ ହିଁ କରାନ୍। ତାପରେ ଆମର ସାକ୍ଷୀ ଗୋପୀନାଥ ଆସନ୍। ସାକ୍ଷୀ ଗୋପୀନାଥ ଅଲରେଡି ଆମର ଆସି ସାରିଲେନ ଦିନେ ବରାତିର 2 ଦିନ ଆଗରୁ ପଳେଇ ଆସନ୍। କେନୁ ଆସନ୍ ଏଇ ସାକ୍ଷୀ ଗୋପୀନାଥ? ସାକ୍ଷୀପଡ଼ାରୁ ସାକ୍ଷୀ ଗୋପୀନାଥ ଇନକେ ଆମର ନନପଡ଼ାର ଆଜି ନୁହେଁ ବହୁତ ବିଗତ ବର୍ଷ ଧରିକରି। ଆଚ୍ଛା ବହୁତ ଏନ୍ତା କିଛି ଜିନିଷଟା ମାନେ ପବ୍ଲିକ ନୁହେଁ ଜାନନ୍ ଆଜି ତକ୍। ଯାହା ହଉ ଏତକିଟେ କଥା କହିଲେ ଆପଣ ଆଉ ବାବାଙ୍କର ଆପଣ ମାନେ ସୁରୁଖୁରୁରେ ଏନ୍ତା ଯାତ୍ରା କରୁଛନ୍। ଆମେ କିଏ ବାବା ସେ ନଉଛନ୍ ସେ ନେବେ ତାର ଯାତ୍ରା। ଭକ୍ତବାବୁ ଫିଲ୍ମ ତରଫରୁ ଆପଣଙ୍କୁ ଏତକି ସୁନ୍ଦର ସୁନ୍ଦର କଥା କହିଥିବାରୁ ବହୁତ ଧନ୍ୟବାଦ। ଆଜି ଆମେ ନନପଡ଼ା ଶୀତଳ ଷଷ୍ଠୀ ଯାତ୍ରାରେ ଅଛୁ ଆଉ ଆମର ନନପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟିର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ ଆଉ ବାହାଘର ଉପରେ ତାଙ୍କ ନିଜର ପରିଚୟ ଦେବେ ଆଉ
आज जेन बराती बाहर जे यात्रा उपरे एक संक्षेप आज्ञा नमस्कार। नमस्कार मुझे गोलक बिहारी मिश्र आज हूँ देवदेव महादेव शिवंकर विवाह यात्रार प्रोसेसन यात्रार प्रोसेसनटा टाउन हाई स्कूल सामनारू बाहरी करी कसारीपड़ा महांतीपड़ा दधिहावन गली होकर नंदपड़ा हाटपड़ा मारड़ीपड़ा होकर दलईपड़ा श्री पांडे जे कि ई वर्ष पार्वतींकर कन्या पिता एवं श्रीमती आचार्य प्रताप पांडे एवं श्रीमती आचार्य तांकर स्त्री पार्वतींकर माता पिता होइसन से माने से दलईपड़ा कल्याण मंडप रे विवाहटा करुछन सेठ को प्रोसेसन जीवा सेने देवदेव महादेव भगवान शिव पार्वतींकर पानी ग्रहण करबे एवं विवाह हवा। आमे तो आज्ञा लोक मानकर बिहागर देखु किंतु एटा देवदेव महादेवंकर बिहागर तो ये बिहागर भी किसी एंता रीति नियम दिवा आउ किसी तार माने संक्षिप्त हिसाब रे किसी कहि पारबे हूँ लौकिक हिसाब से पूरा शिवंकर विवाहटा हेसी आमर जनता आम जनता विवाह बरात जायसु पानी ग्रहण करसु सबू गंठाल पिटा हेसी नून चौरी हेसी सेंता इटा सबू से टाइप रो पूरा हेसी आमर विवाह अनुसार हेसी लौकिक विवाह अनुसार देवदेव महादेवंकर विवाहटा हेसी आ विवाह सरीगला यौतुक भी किसी पूरा जनता झील बिहाटे कले आम जेन रीतिनीति नियम रे करसु पूरा से हिसाब रे विवाह यौतुक जहाँ चाउल दाली इत्यादि देकरी सुना रूपा गहना साड़ी कपड़ा सब प्रकार दि जाए केमती प्रकार कम नहीं करा जाए तो विवाह सरीगला फिर आसिक तापरे हमर शिव पार्वती बाहरी करी शीतल षष्ठी यात्रा आर दिन शीतल षष्ठी यात्रा हम जुगल दर्शन शिव एवं पार्वतींकर सेटा पूरा शहर परिक्रमा करसन एवं समस्त को दर्शन देसन जे आज्ञा हमर शीतल षष्ठी यात्राटा हाराहारी केते वर्ष होइबा हमर प्राय 400 वर्ष होला संबलपुर रे ही आसु 400 वर्ष अच्छा माने ये ननपड़ा रे ना ननपड़ा आ तारपरे फिर परे परे बोधे परे अन्य पड़ा मान के भी हेছে झाड़वा पड़ा मुदी पड़ा ई सब एत केते जगह रही गला हौ दर्शक बंधु बाबांकर वर्तमान बराती लंबी गलान आउ काली फिर महाप्रभु आसिकरी शीतल षष्ठी यात्रा करबे आपण मान समस्त को शीतल षष्ठी यात्रार अनेक शुभकामना।